ହେଲା ଗୋସେଇ ଶ୍ରୀକ୍ଷେତ୍ର ଯାଉଛ, ନଡ଼ିଆଟା ନେଇକି ଟିକେ ଜଗନ୍ନାଥଙ୍କୁ ଦେଇଦେବ। ସେଇ ନଡ଼ିଆଟା ନେଇକି ଟିକେ ଜଗନ୍ନାଥଙ୍କୁ ଦେଇଦେବ। ଗୋସେଇ କହିଲେ, ଓ ମୁଁ ବ୍ରାହ୍ମଣ ପିଲା, ସବୁଦିନ ବେଦ ମନ୍ତ୍ର ପଢୁଛି, ମୋଠୁ କୋଉଦିନ ଭଗବାନ କୋଉ ଫଳମୂଳ ଭୋଗ ଖାଉନାହାନ୍ତି। ତୁ ଗୋଟେ ବାଉରି ପିଲା ଦାସିଆଟା, ନଡ଼ିଆଟା ଦେବୁ ଯେ ଜଗନ୍ନାଥ ନେଇଯିବେ। ଆଉ ଆଜ୍ଞା ଦାସିଆ କ'ଣ କହୁଛି ଶୁଣନ୍ତୁ। ହେଲା ଗୋସେଇ ନେଇକି ଯା, ଯଦି ନେଲେ ଭଲ, ନ ନେଲେ ଭଲ ନା। ଯଦି ନେବେ, ଯଦି ନଡ଼ିଆଟା ନେଇଯିବେ ତମ ହାତରୁ, ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡି ନୁହଁ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯଦି ସିଏ ନ ନେବେ, ମୁଁ ଜାଣିବି ବଡ଼ ଦେଉଳରେ ଗୋଟେ କାଠ ଗଣ୍ଡି ବସିଛି। ନଡ଼ିଆ ନେଇକି ଗୋସେଇ ଗଲେ ପୁରୀ। ଦିନ ଯାକ ମନ୍ଦିରରେ କାମ ସରିଲା। ଗୋସେଇ କ'ଣ କଲେ? ଗରୁଡ଼ ପଛପଟେ ଛିଡ଼ା ହେଲେ। କହିଲେ, ଠାକୁରେ, ବାଉରି ପିଲା ଦାସିଆ ବାଲି ଗାଁରୁ ନଡ଼ିଆ ପଠେଇ। ରତ୍ନ ସିଂହାସନରୁ ଯୋଡ଼େ ହାତ ଲମ୍ବି ଆସିଲା। ବାଉରି ପିଲା ଦାସିଆର ନଡ଼ିଆକୁ ନେଇକି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଖାଇଦେଲେ। ବୁଲିଏ ଜଗତର ନାଥ।